ସବସ୍କ୍ରାଇବର ଭଉଣୀକୁ ମୁଁ କାଟି ଦେଇଦେଲି ବୋଲି ସେ କେମିତି ଲାଜ କରୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟା ଆରମ୍ଭ ହେଉଛି ବାବୁ ହାତରୁ ଚା ପିଇବାରୁ। ଗରିବ ଲୋକ, ପାଣି ଗରମ କରିବାକୁ ଆମର କିଛି ଯନ୍ତ୍ରପାତି ନାହିଁ, ତ ସେଥିପାଇଁ ମୁଁ ଚୁଲିରେ ନିଆଁ ଲଗାଇଦେଲି ପାଣି ଗରମ କରି ମୁଁ ଗାଧୋଇବି ବୋଲି। ଶୀତ ଯେମିତି ବଢ଼ିଛି, ଗୋଟେ ୱିକ୍ ପରେ ହେଲାଣି ମୁଁ ମୁଣ୍ଡ ଧୋଇନି। ମୋ ଚୁଟିର ଅବସ୍ଥା ବି ନାହିଁ, ଝଡ଼ୁଛି ମାନେ ଅଲଗା ପ୍ରକାର। ତ ଭାବିଲି ଆଜି ପାଣି ଗରମ କରିଛି ଯେଉଁ ତୁ ଟିକେ ଧୋଇଦେବି। ଦେଖିଲି ତ ମୁଁ କେତେ ଜଲ୍ଦି ଗୋଟେ ସେକେଣ୍ଡରେ ରେଡ଼ି ହେଇଗଲି। ଗୋଟେ ସେକେଣ୍ଡ ରେଡ଼ି ହେବାର କମାଲ ହେଉଛି ଗରମ ପାଣି। ଗାଡ଼ି ଆମର ଯିଏ ଚଲେଇବ ସିଏ ଖେଳୁଛନ୍ତି କ୍ରିକେଟ୍। ଆମେ କଲ୍ କଲେ ଆମ କଲ୍ ବି ରିସିଭ୍ କରୁନାହାନ୍ତି। ଦେଖୁନାହାନ୍ତି ସେମିତି ବେଟିଂ ବି କରୁଛନ୍ତି। ବାହାଘର ବାର୍ଡ଼ ପୂଜା କରିବା ପାଇଁ ଆମେ 3 ଜଣ ଭାଇ ଭଉଣୀ ବାହାରିଲୁ ମନ୍ଦିର। ଗାଁରୁ ସହରକୁ ଯିବା ପାଇଁ ଆମ ଗାଁରେ କୌଣସି ଗାଡ଼ିର ସୁବିଧା ନାହିଁ। କେବଳ ଗୁରୁବାର ଦିନ ହାଟ ହୁଏ ବୋଲି ସେଇଦିନ ଟାଟା ମ୍ୟାଜିକ୍ ଗାଡ଼ି ଗୁଡ଼ା ଚାଲେ। ଡୁବୁରିରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ତାପରେ ATMକୁ ଯାଇ ତାପରେ ଆମେ ପଇସା ଉଠାଇଦେଲୁ। ପଇସା ୱିଡ୍ର କରି ତାପରେ ଆମେ ପଳେଇ ଆସିଲୁ ମନ୍ଦିରକୁ। ଆମ ଗାଁରୁ ଡୁବୁରିକୁ ଗାଡ଼ି ସୁବିଧା ନଥିବାରୁ ମୁଁ ପ୍ରାୟ ଟାଇମ୍ ଆସେନି ମନ୍ଦିର। ସ୍କୁଟି ଥିଲେ କ'ଣ ହେବ, ସ୍କୁଟି ତ ଭାଇ ଡ୍ୟୁଟି ନେଇକି ଯାଆନ୍ତି, ଆଉ ସକାଳ ବେଳେ ତ ମୁଁ ସେମିତିରେ ପିଲାଙ୍କୁ ଟ୍ୟୁସନ୍ କରେ, ସେଥିପାଇଁ ଯାଇପାରେନି ମନ୍ଦିର। ମନ୍ଦିର ଯିବି ବୋଲି ମୁଁ ଉପାସ କରିଛି ଯେ ବାବୁ ବି ମୋତେ ଦେଖି ଖାଇନି। ଘରୁ ହିଁ ଆମେ ଚୁଡ଼ା ଉପମା ନେଇକି ଆସିଥିଲୁ, ସେଇଆକୁ ବସି ତାପରେ ଗାଡ଼ିରେ ବସି 3 ଜଣ ଯାକ ଖାଉଛୁ ଆଉ। ମନ୍ଦିରରେ ପୂଜା ସାରିକି ତାପରେ ଆମେ ପ୍ରଥମ କାର୍ଡ଼ ମାମୁଁ ଘରେ ମୋ ମାଉସୀଙ୍କୁ ଦେଇଦେଲି। ଆଈଙ୍କୁ ହରେଇଲା ପରେ ମାଉସୀ ନିଜେ ଅନମ୍ୟାରେଜ୍ କରି ରହିଗଲେ କି ନିଜ ଭାଇ ଭଉଣୀଙ୍କୁ ମଣିଷ କରିବେ ବୋଲି। ମୋ ଘରେ ବାଣ୍ଟି ସାରିଲା ପରେ ତାର ମାମୁଁ ଘର ଗାଁରେ ବି ପ୍ରାୟ କାର୍ଡ଼ ଆମେ ବାଣ୍ଟି ଦେଇଥିଲୁ। ବଡ଼ବାପାଙ୍କ ଝିଅ ସାନ ଭଉଣୀ, ଯିଏକି ସେ କହୁଛି କି ଦିଦି ତମେ ତ ବ୍ଲଗ୍ ବନାଉଛ କିନ୍ତୁ ମୋତେ ଭିଡ଼ିଓରେ ଆଣୁନ, କହିକି ସେ ଲାଜ କରୁଛି। ଦେଖୁନାହାନ୍ତି 2 ଜଣ ଯାକ ମୋର ଇଏ ହେଉଛନ୍ତି ସାନ ଭଉଣୀ 2 ଜଣ, ତାଙ୍କର ମୁଁ ନିମନ୍ତ୍ରଣ ଦେଇକି ଆମେ ତାପରେ ପଳେଇ ଆସିଲୁ। ରହିଲି, ନମସ୍କାର। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସବସ୍କ୍ରାଇବ୍ ଫର୍ ମୋର୍ ଭିଡ଼ିଓ। ଥ୍ୟାଙ୍କ ୟୁ।